ଏଁ ଗୁଟେ ଗୋଡ଼ ଟେକିକି କୁକୁରଟା ନଟା ଧାରେ କିସ କରୁଛି ହୋ? ମୁଁ ଯାଉଛି ଅଜାକୁ ପଚାରିବି ଆଉ କୁକୁରଟା କାହିଁକି ଗୋଡ଼ ଟେକିଛି ଓ ଅଜା। ଆରେ ବଲମ୍ବା, ମତେ କାହିଁକି ସବୁବେଳେ ଡାକୁଛୁ କହିଲୁ ତୁ? ଅଜା, ମୁଁ ସେ ରାସ୍ତା ଧାରେ ଦେଖିଲି ଗୋଟିଏ କୁକୁର ଗୋଡ଼ ଗୋଟେ ଟେକିକି ଛିଡ଼ା ହେଇଛି। କହିଲୁ ସେ କୁକୁରଟା କ'ଣ ପାଇଁ ଗୋଡ଼ ଗୋଟିଏ ଟେକିକି ଛିଡ଼ା ହେଇଛି? ଆରେ ତୁ ଜାଣିନୁ? ସେ କୁକୁରଟା ପାରା ସେଠି ପରିସ୍ରା କରୁଛି, ତୁ ଜାଣିନୁ? କାଇଁ ସେ ଲୋକମାନେ ତ ପରିସ୍ରା କଲେ ଗୁଡ଼ ଟେକନ୍ତିନି, ଆଉ କୁକୁରଟା କ'ଣ ପାଇଁ ଗୁଡ଼ ଟେକିଲା କହିଲୁ ଅଜା? ତା ଗୁଡ଼ଟା ଭିଜିଯିବ ବୋଲି ସେ ଗୋଟିଏ ଗୁଡ଼ ଟେକିକି ପରିସ୍ରା କରୁଛି, ତୁ ଜାଣିନୁ? ବୁଝିଲି। ହଁ ବୁଝିଲି।